ଯେହେତୁ ଆଜି ଗୁରୁବାର ନାନୀ ଲାଗି ପଡ଼ିଥିଲେ ରୁଟି ବେଲିବାରେ ଆଉ ଇଏ ତାଙ୍କୁ ଦେଖି ଇଏ ବାବୁ ବି ରୁଟି ବେଲିବେ ବୋଲି ସ୍ଥିର କରିନେଲେ। ହେଲେ ତା ରୁଟି ବେଲିବାର ପ୍ରଣାଳୀଟା ଥିଲା ଟିକେ ଅଲଗା। ଗୁଗଲ ଆସି କହିଲା ବଡ଼ ମା ମୋର ଗୋଟେ ଆଇ ଲଭ୍ ୟୁ ରୁଟି ବନେଇଦେବ କି? କାହିଁକିନା ମୋ ରୁଟି ତ ତଳେ ପଡ଼ିଲା ହେଲେ ଆଉ ଉଠୁନି। ତା କଥା ଶୁଣି ନାନୀ ସିଧା ଲାଗି ପଡ଼ିଲେ ତାଙ୍କ କାମରେ। ତ ସାଙ୍ଗମାନେ ଆପଣମାନଙ୍କୁ ଏମିତି ରୁଟି ଦରକାର କି? ବହୁତ ଦିନ ପରେ ଆଜି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବସି ମଜାକ ମସ୍ତି କରୁଥିଲୁ ଆମ ସ୍କୁଲ ଲାଇଫ୍ କଥା ପକେଇ। ମୁଁ କହିଲି ମୋର ତ ଗୋଟେ ଆର୍ଟିଷ୍ଟ ହେବାକୁ ବହୁତ ଇଚ୍ଛା ଥିଲା। ଆଉ ମୋ କଥା ଶୁଣି ଇଏ ବାବୁ ଆମର ମଜାକ ଉଡ଼େଇଲେ। ତାଙ୍କ କଥା ଶୁଣି ମୁଁ ତ ପୁରା ରାଗିଗଲି ଆଉ କହିଲି ଚ୍ୟାଲେଞ୍ଜ କରୁଛି, ତୁମେ ଯାହାର ବି ଫଟୋ ଦେବ ମୁଁ ତା ଡ୍ରଇଂ ସାଙ୍ଗେ ସାଙ୍ଗେ କରିକି ତୁମକୁ ଦେବି। ଆଉ ଆମ ପତିଦେବ ଟିକେ ବି ଲେଟ୍ ନ କରି ସିଧା ଦେଖେଇଦେଲେ ତାଙ୍କ ଫେଭରେଟ୍ ହିରୋଇନ୍ ରଶ୍ମିକା ମଣ୍ଡନାର ଫଟୋ। ମୁଁ କହିଲି ଇଏ ଗୋଟେ କଥା, ଏମିତି ତ ଚୁଟକିରେ ମୁଁ ଡ୍ରଇଂ କରିଦେବି। ଆଉ ସାଙ୍ଗେ ସାଙ୍ଗେ ଯାଇ କାଢ଼ି ଆଣିଲେ ମୋର ଯନ୍ତ୍ରପାତି କାରୁକାର୍ଯ୍ୟ କରିବା ପାଇଁ। ଏବେ ମୁଁ ରେଡ଼ି ଡ୍ରଇଂ କରିବା ପାଇଁ। ସତରେ ସାଙ୍ଗମାନେ ପିଲାବେଳୁ ନା ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ତ ମୋ ବାପା ଯେବେ ବି ବିଦେଶରୁ ଫେରନ୍ତି ମୋ ପାଇଁ ତୋଳି କଲର ନିଶ୍ଚୟ ନେଇକି ଆସନ୍ତି। ମୋ ସ୍ୱାମୀ ତ ଦେଖି କହିଲେ ବହୁତ ଭଲ ହେଇଛି। ସାଙ୍ଗମାନେ ଡ୍ରଇଂଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।